ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ମୌସୁମୀ ସକ୍ରିୟ ପ୍ରବଳ ବର୍ଷା ସମ୍ଭାବନା ସାତ ଦିନ ପର୍ଯ୍ୟନ୍ତ ବର୍ଷିବ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡିଚାମୁଣ୍ଡାମାନଙ୍କୁ ଶାନ୍ତ କରିବା ପାଇଁ ରଥ ଉପରେ ଭଙ୍ଗାଯିବ ପଣାହାଣ୍ଡି ରାଜ୍ୟରେ ନୂଆ ପାଞ୍ଚଶହ ବାସ୍ତରି ଜଣ କରୋନା ପଜିଟିଭ୍ ଚିହ୍ନଟ ଚିନ୍ତା ବଢ଼ାଇଲା ସମ୍ବଲପୁର ଓ ସୁନ୍ଦରଗଡ଼ ରାଜଧାନୀରେ ବିଏମ୍ସିରେ କଡ଼ା ପଦକ୍ଷେପ ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ୍ ଗାଇଡ୍ଲାଇନ୍ସ ବୋଲବମ୍ ଯାତ୍ରା ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ମହାବିନାୟକ ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ବିଜେପି କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା ରୁଚିକାଙ୍କ ମାଆଙ୍କୁ ରାସ୍ତାରୁ ଘୁଷାଡ଼ି ଘୁଷାଡ଼ି ନେଲା ପୁଲିସ୍ ଭିଜିଲାନ୍ସ ଜାଲରେ ଅତିରିକ୍ତ ଥାନା ଅଧିକାରୀ କେସ୍ କୋହଳ କରିବାକୁ ନେଉଥିଲେ ଲାଞ୍ଚ ନବରଙ୍ଗପୁର ଅଭ୍ୟାସଗତ ଅପରାଧୀଙ୍କୁ ଚେକ୍ ଦେବାକୁ ଜେଲ୍ ପ୍ୟାରେଡ୍ ଆରମ୍ଭ ଏଣିକି ପ୍ରତି ରବିବାର ଜେଲ୍କୁ ଯିବେ ଥାନା ଅଧିକାରୀ ଭୁବନେଶ୍ୱର ଆଜି ଜନସଂଖ୍ୟା ଦିବସ ରାଜ୍ୟ ଜନସଂଖ୍ୟା ଆଉ ପଚାଶ ଲକ୍ଷ ବଢ଼ିପାରେ ଗାଈ ଚରାଳିଙ୍କୁ ମିଳିବ ସରକାରୀ ଚାକିରି ବେକାର ଯୁବକଙ୍କୁ ମାସିକ ପାଞ୍ଚ ହଜାର ଟଙ୍କା ଦେଇ ଗୁ ସୁରକ୍ଷା କାମରେ ଲଗାଇବେ ସରକାର ଆଜି ପ୍ରକାଶ ପାଇଲା ଜେଇ ମେନ୍ସ ୱାନ୍ ରେଜଲ୍ଟ ଜୁନ୍ ତେଇଶରୁ ଅଣତିରିଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି ମହାରାଷ୍ଟ୍ର ଷୋହଳ ବିଦ୍ରୋହୀ ବିଧାୟକଙ୍କ ଭାଗ୍ୟ ନେଇ ଆଜି କୋର୍ଟରେ ହେବ ସୁପ୍ରିମ୍ ଶୁଣାଣି ମାତେଶ୍ରୀର କବାଟ ଖୋଲା ଅଛି ଯିଏ ଚାହିଁବ ଫେରିପାରିବ କହିଲେ ଆଦିତ୍ୟ ଠାକ୍ରେ ମହାରାଷ୍ଟ୍ର ଗୋଆରେ ଅଧରାତିରେ ହେଲା ବିଧାୟକଙ୍କ ବୈଠକ ମୁକୁଲ ବାସନିକ ଯିବେ ପାନାଜୀ କଂଗ୍ରେସ ସକ୍ରିୟ ଯେଉଁ କାମ ଇନ୍ଦିରା ଗାନ୍ଧୀ କହିକି କରୁଥିଲେ ସେ କାମ ଏବେ ମୋଦି ସରକାର ନ କହି କରୁଛନ୍ତି କହିଲେ କେସିଆର୍ ତେଲଙ୍ଗାନା ଗୁଜୁରାଟରେ ବନ୍ୟା ଘରେ ପଶିଲା ପାଣି ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ଇପିଏଫ୍ ପେନ୍ସନ୍ଧାରୀଙ୍କ ପାଇଁ ଖୁସି ଖବର ଗୋଟିଏ ଦିନରେ ସମସ୍ତଙ୍କୁ ମିଳିବ ପେନ୍ସନ୍ ଖୁବ୍ ଶୀଘ୍ର ପାରିତ ହେବ ପ୍ରସ୍ତାବ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା ଏପଟେ ଚାଲିଛି ସର୍ଚ୍ଚ ଅପରେସନ୍ ଆଠ ବର୍ଷ ମଧ୍ୟରେ ଏନ୍ ଡିଏ ସରକାର ଶାସନ କାଳରେ ଦେଶ ଦେଖିଛି ଅନେକ ପରିବର୍ତ୍ତନ ଏସ୍ ଜୟଶଙ୍କର ପାଣିରେ ପଡ଼ିଲା ସୂର୍ଯ୍ୟ କୁମାରଙ୍କ ଶତକ ତୃତୀୟ ଟି ଟ୍ୱେଣ୍ଟି ଜିତିଲା ଇଂଲଣ୍ଡ ଦୁଇ ଏକରେ ଭାରତ ନାଁରେ ଶୃଙ୍ଖଳା ମହିଳା ହକି ବିଶ୍ୱକପ୍ ମଉଳିଲା ଭାରତର କ୍ୱାର୍ଟର ସ୍ୱପ୍ନ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତ ଉତ୍ସବ ଉପଲକ୍ଷେ ଭାରତ ଓ ବିଶ୍ୱ ଏକାଦଶ ମ୍ୟାଚ୍ ପାଇଁ ବିସିସିଆଇକୁ ସରକାରଙ୍କ ପ୍ରସ୍ତାବ